2022ରେ ଡିସିସନ୍ ହେଲା ଯେ ମାଇନର ମିନେରାଲର ପରିଚାଳନା ଖଣି ଇସ୍ପାତ ବିଭାଗକୁ ଦିଆଯିବା ପାଇଁ ଏବଂ ତା କାର୍ଯ୍ୟକାରୀ 23ରେ ଯେତେବେଳେ ହେଇଗଲା, ସେ ସମୟଠାରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନ କରି ଯେତିକି ସୁପରିଚାଳନା ପାଇଁ ଲୋକ ଆବଶ୍ୟକ ତାର କିଛି ବ୍ୟବସ୍ଥା ନ କରି ଯେଉଁଭଳି ଭାବେ ଏକକାଳୀନ 3557 ଉତ୍ସ, ଲଘୁ ଖଣିଜ ଉତ୍ସ ହସ୍ତାନ୍ତର କରାଯାଇଥିଲା, ତାକୁ ଆମ ସରକାର ଆସିଲା ପରେ ଆମେ ତାକୁ ପ୍ରଥମ ଦିନରୁ ଯେଉଁଭଳି ଭାବେ ବାଲିର କୃତ୍ରିମ ଅଭାବ ବିକ୍ରି କଥା କୁହନ୍ତୁ, ବଜାରରେ ଅହେତୁକ ଅସନ୍ତୁଳନ ଦର କଥା କୁହନ୍ତୁ ଏବଂ ସବୁବେଳେ ଆପଣଙ୍କ ଜରିଆରେ ଏବଂ ଲୋକମାନଙ୍କର ଅଭିଯୋଗ ମଧ୍ୟ ଏଭଳିଆ ଆସୁଥିଲା ଏବଂ ଯେଉଁ ନିଷ୍ପତ୍ତି ହେବାର ଥିଲା, ଗତକାଲି ଗୋଟେ ନିଷ୍ପତ୍ତି ନେଲୁ ଯେ ଯେତେବେଳେ ପୂର୍ବ ବ୍ୟବସ୍ଥାରେ ଇ ଅକ୍ସନ୍ କଥା, ଅକ୍ସନ୍ରେ ଯିଏ ଯାହାର ଯେତେ ଅଧିକ ଆର୍ଥିକ ଦେୟ ଦେଇକିରି ପ୍ରିମିୟମ୍ ଆଡ଼ିସନାଲ୍ ଚାର୍ଜ ଦେଇକିରି ନେଉଥିବା ଫଳରେ ତାକୁ ଭରଣା କରିବା ପାଇଁ ସେ ବାଧ୍ୟ ହେଉଥିଲା ମଧ୍ୟ ବଜାରରେ ସେଭଳିଆ ବିକିବା ପାଇଁ ଏବଂ ତାର ସୁଫଳ ଲୋକମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା। ଏବଂ ଗତକାଲି ଯେଉଁଭଳି ଆମ ଡିସିସନ୍ ହେଲା, କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ହିଁ 2018 ମସିହାରେ କଥା କରାଯାଇଥିଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା ଯେ ଆଉ ଇ ଅକ୍ସନ୍ ହେବ ନାହିଁ, ଇ ଲଟେରୀ ହେବ ଏବଂ କ୍ୟାପିଂ ହେବ, କୌଣସି ସନ୍ତୁଳନ ରକ୍ଷା ହେବ, ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡ଼କ୍ସନ୍ର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଆରୀ ଯେଉଁ ରୟାଲ୍ଟି, DMF, EMFର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ ହେବ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ ଏବଂ ତଦନୁଯାୟୀ ଯାହାର ଖଣି ଉତ୍ତୋଳନ ଦିଗରେ ଅନୁଭୂତି ଅଛି ତାର ଟେକ୍ନିକାଲ କ୍ଲିୟରେନ୍ସ ପରେ ହିଁ ତାକୁ ଇ ଲଟେରୀରେ ଭାଗ ନେବାର ମଧ୍ୟ ସୁଯୋଗ ଦିଆ। ଆହୁରି ବହୁତ ଗୋଟେ କଟକଣା ରଖାଯାଇଛି। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ। ନିଶ୍ଚିତ ଭାବେ ବେଆଇନଟା ସେଇଠୁ ଉତ୍ପନ୍ନ ହେଉଥିଲା ଯେତେବେଳେ ଗୋଟେ ଲୋକ ତାର ଚଢ଼ା ଦରରେ ଆର୍ଥିକ ଅଧିକା ଅତିରିକ୍ତ ଦେୟ ଦେଇକିରି ସେ ନେଇଥିବ, ସେତେବେଳେ ତାର ମନମାନି ବି କରୁଥିଲା ଏବଂ ଆମେ ଯେତେ ଚଢ଼ାଉ କରିବାକୁ ଚେଷ୍ଟା କରିଛୁ। ଦେଖନ୍ତୁ ଆପଣ ଦେଖିବେ ଯେତେବେଳେ କି ବିଭାଗକୁ ଆମର ଆସିଲା ତା ପୂର୍ବ ବର୍ଷ 10 କୋଟି ଟଙ୍କା ପେନାଲ୍ଟିରେ ଥିଲା ଏବଂ ଆମ ବିଭାଗକୁ ଆସିଲା ପରେ ଆମ ଦାୟିତ୍ୱ ନେଲା ପରେ ତା 40 କୋଟି ଟଙ୍କା ପେନାଲ୍ଟିରେ ଗଲା ଏବଂ 1064 1048 କୋଟି ଟଙ୍କାର ଯେତେବେଳେ ରେଭିନ୍ୟୁ ଆସୁଥିଲା, ଆଜିର ଦିନରେ 1776 କୋଟି ଟଙ୍କା ରେଭିନ୍ୟୁ ବି ଆସୁଛି। ରେଭିନ୍ୟୁରେ ଅଧିକ ହେଇଛୁ, ପେନାଲ୍ଟିରେ ଅଧିକ ହେଇଛୁ, ଆଉ ଚଢ଼ାଉରେ ମଧ୍ୟ ଅଧିକା ହେଇଛୁ। ଯଦିଓ ସେ ଗୋଟେ କଥା ସମସ୍ତଙ୍କ ଥିଲା ଯେ ଆମେ ଅଧିକା ଅତିରିକ୍ତ ଦେୟରେ ନେଇଛୁ ଆଉ ଆମେ ବଜାରରେ କେମିତି ଆମେ ଲୋକଙ୍କର ଇଚ୍ଛା ମୁତାବକ ବିକିବୁ, ଏଭଳିଆ ଗୋଟେ ପ୍ରକାର ମାନସିକତା ବି ଥିଲା ଲେସିମାନଙ୍କର ଏବଂ ଗୋଟେ ପ୍ରକାର ସମାପ୍ତ ମଧ୍ୟ ଗତକାଲି ନିଷ୍ପତ୍ତି ପରେ ଗୋଟେ ପ୍ରକାର ସମାପ୍ତ ହେଇଯିବ ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଆପଣଙ୍କ ଟ୍ରାକ୍ଟରଟା ବାଲି, ଟ୍ରାକ୍ଟରଟା 2 CM ବାଲି, ଟ୍ରାକ୍ଟରଟା ବାଲି CM ପିଛା 250 ଟଙ୍କା 300 ଟଙ୍କା ଏମିତି ହେବ, ବଡ଼ ହେଲେ ଗୋଟେ 300-400 ଟଙ୍କା ହେବ। ଆପଣ କେତେ ଶସ୍ତା ହେଇଯିବ, ଲୋକମାନେ ସହଜରେ ଉପଲବ୍ଧ ଲୋକମାନଙ୍କ ପାଖରେ ହେବ। ରାଜ୍ୟରେ ବାଲି ରେଟ୍ ଗୋଟିଏ ହେବ କି? ନିଶ୍ଚିତ ଭାବେ କ୍ୟାପିଂ ଯେତେ ହେଇଯାଉଛି ବାଲି MSP fix ହେଇଗଲା, ଫିକ୍ସ ହେଇଗଲା ପରେ ଗୋଟିଏ ରେଟ୍ ହିଁ ହେବ, ତାଠୁ ଅଧିକା ଦରରେ କେହି ବି ବିକିପାରିବେ ନାହିଁ। ଏହାଦ୍ୱାରା ମାଫିଆ ମାନେ ସାବାଡ଼ ହେଇଯିବେ? ମାଫିଆର କଥା ଉଠିବ ନାହିଁ, ମାଫିଆର କଥା ଉଠିବ ନାହିଁ।